ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ଚଳିତ ବର୍ଷ ନଭେମ୍ବର 10 ତାରିଖ ଦିନ ତଥା ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳିତ ହେବ ମାଣ୍ଡିଆ ଦିବସ। ଏଥିଲାଗି ମାଣ୍ଡିଆ ଚାଷୀଙ୍କ ଉତ୍ସାହ ବଢ଼ି ଯାଇଛି। ଏପରି ଏକ ଚିତ୍ର କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ଦେଖିବାକୁ ମିଳିଛି। କୁନ୍ଦୁରା ବ୍ଲକ ଅନ୍ତର୍ଗତ ଲିମା ପଞ୍ଚାୟତର ନୂଆପଡ଼ା ଗ୍ରାମର ମାଣ୍ଡିଆ ଚାଷୀଙ୍କ କହିବା ଅନୁଯାୟୀ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲୋକଙ୍କ ପ୍ରିୟ ଖାଦ୍ୟ ହେଉଛି ମାଣ୍ଡିଆ। ଏହା ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟି ଶସ୍ୟ। ଏଥିସହ ଚାଷୀଙ୍କ ଚାଷ ଜମି ଓ ଲୋକଙ୍କ ଦୈନିକ ଆହାରରେ ମିଲେଟ୍କୁ ପୁନର୍ଜୀବିତ କରି ଅନେକ ଚାଷୀଙ୍କ ଜୀବିକା ନିର୍ବାହ କରିବାରେ ସାହାଯ୍ୟ ହେବ। ଏଣୁ ମୁଖ୍ୟମନ୍ତ୍ରୀଙ୍କ ଏହିପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ମାଣ୍ଡିଆ ଚାଷୀ। ଆଗରେ ତ ଏମିତି ମାଣ୍ଡିଆ ଚାଷ ହେଉଥିଲା, କିନ୍ତୁ କମ୍ ପରିମାଣରେ ହେଉଥିଲା। ଏବେ ସରକାର ସାହାଯ୍ୟରେ ମଣ୍ଡି ହେଉଛି ହେଲା, ସେଥିପାଇଁ ମାଣ୍ଡିଆ ବି ବେଶୀ ଚାଷ କରୁଛନ୍ତି। ମାଣ୍ଡିଆ ଦିବସ ପାଳନ କଲେ ହେବ ନାହିଁ, ଏଇଟା ଆମର ଛୋଟ ଗ୍ରାସ୍ ଲେବୁଲ୍, ଯେଉଁଟାକି ଛୋଟ ଲେବୁଲ୍ଠୁ ଧରିକିରି ବଡ଼ ଆମର ଅଫିସର ସାର୍ମାନ ସହିତ, ଯେମିତିକି ମାଣ୍ଡିଆଟା ଲୋକ ଖାଇପାରିବେ, ତେବେ ଯାଇକିରି ଆମର ମାଣ୍ଡିଆଟା ଅଧିକା ପରିମାଣରେ ବିକ୍ରି ହୁଏ କି ଅଧିକା ପରିମାଣରେ ଚାଷୀ ବି କରିବେ। ଭଲ କାମ ବି ଆମର ଓଡ଼ିଶା ସରକାର ମାଣ୍ଡିଆ ଉପରେ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ମାଣ୍ଡିଆ ଉତ୍ପାଦନ ଏବଂ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିଲାଗି ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ସହର ତଥା ଗ୍ରାମାଞ୍ଚଳର ମିଲେଟ୍ ଜାତୀୟ ଖାଦ୍ୟ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରରେ ମାଣ୍ଡିଆ ନିର୍ମିତ ପୋଷଣଯୁକ୍ତ ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ ମତ ରଖିଛନ୍ତି। ମାଣ୍ଡିଆଟା ବର୍ତ୍ତମାନ ଲୋପ ପାଇବା ପାଇଁ ବସିଲାଣି ଆଜ୍ଞା, ହେଲେ ଯଦି ମାଣ୍ଡିଆ କରିସାରିଲା ପରେ ତା'ର ଉଚିତ ମୂଲ୍ୟ ଯେମିତି ପାଇପାରିବେ, ଆଉ ଅଞ୍ଚଳରେ ଯେମିତି ଉତ୍ସାହିତ ଲୋକଙ୍କୁ କରିବେ, କୃଷି ବନ୍ଧୁମାନଙ୍କୁ ଯେମିତି ସମସ୍ତ ଏରିଆରେ ଅଞ୍ଚଳରେ ଯେମିତି ମାଣ୍ଡିଆ କରିପାରିବେ, ସେମିତି ସରକାରଙ୍କୁ ନିବେଦନ କରୁଛୁ ଯେ କୃଷି ଅଧିକାରୀ ଅଥବା ଆମର ଯିଏ ଅଛନ୍ତି VLW ସାର୍ ଅଛନ୍ତି, ଗାଁକୁ ବୋଲିକି ଲୋକଙ୍କୁ ଯଦି ଶିଖେଇକି ଯଦି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ ବୋଲେ ବହୁତ ଉପକୃତ ଚାଷୀ ହୁଅନ୍ତେ। ସାର୍ ମାଣ୍ଡିଆର ଯେଉଁ ୟୁଜ୍ଟା ଆମେ ଗୁଡ଼ାଏ ଜାଗାରେ କରୁଛୁ, ଏସ୍ପେଶିଆଲି ଆମର ICDS ନେଟୱାର୍କ ଯେଉଁ ଅଛି ସେଇଥିରେ ଆଙ୍ଗନବାଡ଼ି ଆଉ ଯେଉଁ ଗର୍ଭବତୀ ଆଉ ପ୍ରସୂତି ମାଆମାନେ ଅଛନ୍ତି ତାଙ୍କର ସପ୍ଲିମେଣ୍ଟରି ଇଏରେ ଆମେ ଦେଉଛୁ। ମାଣ୍ଡିଆଟା ଯେମିତି ଆପଣ ଜାଣିଛନ୍ତି ଗୋଟେ ଆଇରନ୍ ଆଉ ନ୍ୟୁଟ୍ରିଏଣ୍ଟ ରିଚ୍ ଜିନିଷ, ତ ଯେଉଁ ଅଣ୍ଡରୱେଟ୍ ବର୍ଥ ଆଉ ଯେଉଁ ଲୋ ବର୍ଥ ୱେଟ୍ ବେବିଜ୍, ଇଏ ଇସ୍ୟୁ ସବୁକୁ ଆଡ୍ରେସ୍ କରିବା ପାଇଁ ସେଇଟା ଆମକୁ ଟିକିଏ ସାହାଯ୍ୟ କରୁଛି। ତେବେ ଖାଲି ମାଣ୍ଡିଆ ଦିବସ ପାଳନରେ ନ ରହି ସରକାରଙ୍କ ଦ୍ୱାରା ଅଧିକ ପ୍ରୋତ୍ସାହନ ଦେଇ ମାଣ୍ଡିଆ ଚାଷରେ ଅଧିକରୁ ଅଧିକ ଯୁବପିଢ଼ିକୁ ସାମିଲ କରାଯିବାର ଦାବି ହେଉଛି। କୋରାପୁଟ କୋଟପାଡ଼ରୁ ଥବିର ସମ୍ରତ, ଅର୍ଗସ୍ ନ୍ୟୁଜ୍।